अगस्त 13 ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ଏହାର ଦିନକ ପୂର୍ବରୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ତରଫରୁ ଏକ ସଚେତନତା ୱାକାଥନ୍ ରାଲି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ପିଟାଲର ସିଇଓ ଡିଏମଏସ୍ ବିଭାଗର ନିର୍ଦ୍ଦେଶକ ଡକ୍ଟର ଆଲୋକ ଶ୍ରୀବାସ୍ତବ ଯୋଗଦେଇ ସମାଜରେ ଅଙ୍ଗଦାନ ସମ୍ପର୍କରେ ସଚେତନତା ବହୁତ ଆବଶ୍ୟକତା ରହିଛି ବୋଲି କହିବା ସହ ଅନ୍ଧବିଶ୍ୱାସ ହିଁ ଅଙ୍ଗଦାନର ପ୍ରମୁଖ ବାଧକ ବୋଲି କହିଥିଲେ। ଆମକୁ ଲୋକଙ୍କ ଭିତରେ ଅଧିକରୁ ଅଧିକ ଜାଗୃତ କରିବା ସହ ଏଥିପାଇଁ ସାମୂହିକ ପ୍ରୟାସ ନିତ୍ୟାନ୍ତ ଜରୁରୀ ବୋଲି ଡକ୍ଟର ଶ୍ରୀବାସ୍ତବ ମତ ଦେଇଥିଲେ। ଏହି ଅବସରରେ ହସ୍ପିଟାଲ ପରିସରରୁ ସଚେତନତା ର୍ୟାଲିକୁ ସେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ର୍ୟାଲି ହସ୍ପିଟାଲରୁ ବାହାରି ସୈନିକ ସ୍କୁଲ ଛକ ଓ ଗତପତି ନଗର ଅତିକ୍ରମ କରି ପୁନଃ ହସ୍ପିଟାଲରେ ପହଞ୍ଚିଥିଲା। ର୍ୟାଲିରେ ହସ୍ପିଟାଲର ବହୁ କର୍ମକର୍ତ୍ତା, ସାମାଜିକ ଅନୁଷ୍ଠାନ ଓ ଛାତ୍ରଛାତ୍ରୀ ଯୋଗ ଦେଇ ଏକ ସୁସ୍ଥ ରାଷ୍ଟ୍ର ଗଠନ ପାଇଁ ଅଙ୍ଗଦାନ କରିବାକୁ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ହସ୍ପିଟାଲର କନସଲଟାଣ୍ଟ ଜିଆଇ ଏଚ୍ ପବି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡକ୍ଟର ସୋମେନ ରାୟ ପରିଚାଳନା କରିଥିଲେ। ଡୋନେସନ୍ ଡେ, ଏଇ ଡେଟା ସେଲିବ୍ରେଟ୍ ହୁଏ ଲୋକମାନଙ୍କୁ, ପବ୍ଲିକ ସମସ୍ତମାନଙ୍କୁ ଆୱେରନେସ୍ କରିବା ପାଇଁ କି ଅର୍ଗାନ ଅଙ୍ଗଦାନ ପାଇଁ। ଅର୍ଗାନ ଡୋନେସନ୍ ଗୋଟେ ନୋବେଲ କଜ୍। ଡୋନେସନ୍ ହେଉଛି ଟୁ ଟ୍ରାନ୍ସପ୍ଲାଣ୍ଟ ୱାନ୍ ଅର୍ଗାନ ଫ୍ରମ୍ ୱାନ୍ ବଡି ଟୁ ଆନଦର ବଡି ଲିଗାଲି ଆଫ୍ଟର ଦ କନ୍ସେଣ୍ଟ ଅଫ୍ ଦ ଫ୍ୟାମିଲି। ଇଟ୍ ଇଜ୍ ଏ ଭେରି ନୋବଲ କଜ୍ ବିକଜ୍ ୱାନ୍ ଲାଇଫ୍ କ୍ୟାନ୍ ସେଭ୍ ସୋ ମେନି ଲାଇଫ୍ସ ଇନ୍ ଦ ଫର୍ମ ଅଫ୍ ହାର୍ଟ, କିଡ଼ନୀ, ଲଙ୍ଗ୍ସ। ବଟ୍ ପଏଣ୍ଟ ହେଉଛି କି ଏଇ ଜିନିଷ ଟେକ୍ନିକାଲ ଆଉ ସାଇନ୍ସ ଏତେ ଆଡ଼ଭାନ୍ସମେଣ୍ଟ ଗଲାଣି, କିନ୍ତୁ ଲୋକମାନେ ଜେନେରାଲ ପବ୍ଲିକ ଏଇ ବିଷୟରେ ଜାଣିନାହାନ୍ତି। ଅଙ୍ଗଦାନ ବିଷୟରେ ବହୁତ କିଛି ସୁପରଷ୍ଟିସନ୍ସ ଅଛି, ମିଥ୍ସ ଅଛି, ସେ ସବୁକୁ ଏଜୁକେଟ୍ କରିବା ପାଇଁ ଆମେ ପବ୍ଲିକ ପାଇଁ ଏଇ ଡୋନେସନ୍ ଡେ ଅର୍ଗାନାଇଜ୍ କରୁଛୁ ନ୍ୟାସନାଲ ଇଣ୍ଡିଆରେ ନୋଟୋ ଥ୍ରୁରୁ। ସୋ ଦ୍ୟାଟ୍ସ ୱାଇ ଦିସ୍ ଇଜ୍ ଏ ଡେ ଟୁ ସେଲିବ୍ରେଟ୍ ଆଣ୍ଡ ୱାନ୍ ସୁଡ୍ ପ୍ଲେସ୍ ଦେୟାର ଅର୍ଗାନ ସୋ ଦ୍ୟାଟ୍ ଆଟଲିଷ୍ଟ ଦେ କ୍ୟାନ୍ ସେଭ୍ ଅଦର ଲାଇଫ୍ ଆଫ୍ଟର ଦେୟାର ଲାଇଫ୍। ଇଟ୍ ଇଜ୍ ଏ ଭେରି ନୋବଲ ଆକ୍ଟ ଆଣ୍ଡ ଏଭ୍ରିବଡି ସୁଡ୍ ପ୍ଲେସ୍ ଦେୟାର ଅର୍ଗାନ। ଥ୍ୟାଙ୍କ ୟୁ ଆଜି ଦିନଟା ଆମେ ସେଲିବ୍ରେଟ କରୁଛୁ ଅର୍ଗାନ ଡୋନେସନ୍ ଡେ, ୱାର୍ଲଡ ଅର୍ଗାନ ଡୋନେସନ୍ ଡେ ହିସାବରେ। ଆଜି ଆମେ ଏଠି ଗୋଟେ ୱାର୍କାଥନ୍ ଅର୍ଗାନାଇଜ୍ କରିଛୁ ପିଲାମାନଙ୍କୁ ନେଇକରି। ଆମର ଏଥିରେ ଆମେ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ କି ପ୍ଲେଜ୍ ୟୋର୍ ଅର୍ଗାନ ସେଭ୍ ଲାଇଫ୍ ଆଫ୍ଟର ଲାଇଫ୍। ଏ ବର୍ଷର ଯେଉଁ ସ୍ଲୋଗାନ୍ ହେଉଛି ସେଭ୍ ଲାଇଫ୍ ଆଫ୍ଟର ଲାଇଫ୍, ବଡି ଇଜ୍ ପେରିସେବୁଲ, କିନ୍ତୁ ଆମେ ଏଇ ଜୀବନ ଭିତରେ ଯାହା କରିକିରି ଯିବା ସେଇଟାକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ତ ସେଥିପାଇଁ ଏବେଠୁ ସମସ୍ତେ ଆମେ ସଚେତନ ହୋଇ ନିଜ ଅର୍ଗାନ ଡୋନେସନ୍ କରିବା ପାଇଁ ପ୍ଲେଜ୍ କରିବା ଉଚିତ। ଥ୍ୟାଙ୍କ ୟୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।